ନମସ୍କାର ଦର୍ଶକ ବନ୍ଧୁ, ଆଜି ଚିକି ଜେଜେମାଙ୍କ ରାଗକୁ ଶାନ୍ତ କରିବା ପାଇଁ ଗାଲରେ ଗୋଟେ ସ୍ନେହର ଚୁମ୍ମା ଦେଇ କାଗଜ ଗୁଡିକୁ ସେଠୁ ନେଇକି ଚାଲିଯିବେ ରାମ ପାଖକୁ ଏବଂ ଜେଜେମା ଆଜି ଯଶୋଦା ମାଙ୍କୁ ଜାନକୀ ବୋଲି କୁଣ୍ଢେଇ ଧରୁଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ଫୁଲ ପ୍ରମୋ ବିଷୟରେ ସବୁ କିଛି ଟିକିନିକି ଜାଣିପାରିବେ। ଜେଜେମାଙ୍କୁ ଦେଖି ରୁହି ଆଉ ମାଧବୀ ତ ରାଗିଯିବେ, ହେଲେ ଜେଜେମା ଭାବୁଛନ୍ତି, ପିଲାବେଳେ ସିଆ ମତେ ଆଖିରେ ହାତ ଚାପି ତା ଗାଲରେ ଚୁମ୍ମା ଦଉଥିଲା, ଠିକ ସେମିତି ଆଜି ଚିକି କରିଛି। ତ କିଛି ସମୟ ପାଇଁ ତ ଜେଜେମା ସ୍ୱପ୍ନରେ ହଜିଗଲେ। ତାପରେ ଜେଜେମା ରୁହିଠୁ ଟିକେ ଦୂରକୁ ଚାଲିଯିବେ। ତାପରେ ମାଧବୀ ରୁହିକୁ କହିବ, "ହେ ଝିଟିପିଟି, ମତେ ଲାଗୁଛି ଖୁବ ଶୀଘ୍ର ସବୁ ସମାପ୍ତ ହେଇଯିବ। ତୁ ଫାଷ୍ଟ କହ ଝିଟିପିଟି, ତୁ ସତରେ ଆମ ସିଆ ତ?" ତାପରେ ରୁହି କହିବ, "ଆଣ୍ଟି, ତମେ ଏ ବେକାର କଥା ସବୁ କୁହନି। ତମକୁ ଡାଉଟ ଲାଗୁଛି କି ମୁଁ ସିଆ ନୁହଁ ବୋଲି?" ତ ରୁହି ବାହାଦୁରି ମାରି କହିବ, "ଆଣ୍ଟି, ମୋ ହାତ କାଟି ରକ୍ତ ଦେଖେଇ ଦେବି କି? ତାପରେ ତମେ ମତେ ବିଶ୍ୱାସ କରିବ?" ଦର୍ଶକ ବନ୍ଧୁ, ତାପରେ ହବ ଗୁଡି ଉଡେଇବା କମ୍ପିଟିସନ ଜେଜେମା ଏବଂ ଯଶୋଦା ମାଙ୍କ ଭିତରେ। ତାପରେ ଦୁହିଁଙ୍କ ଭିତରେ କମ୍ପିଟିସନ ତ ଜାରି ରହିବ, ହେଲେ ଗୁଡି ଉଡେଇବା ସମୟରେ ଯଶୋଦା ମାଙ୍କ ହାତରେ ଟିକେ ଆଘାତ ଲାଗିବ। ତ ଜେଜେମା ଏହା ଦେଖି ଯଶୋଦା ମାଙ୍କ ହାତକୁ ଧରି ବହୁତ ବ୍ୟସ୍ତ ହେଇଯିବ। ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଜେଜେମାଙ୍କ ମନରେ ଜାନକୀ ଏବଂ ସିଆଙ୍କ କଥା ପୁନର୍ବାର ମନେ ପଡୁଛି। ହେଲେ ଜେଜେମା ଜାଣିପାରୁନି ତା ଝିଅ ଏବଂ ତା ନାତୁଣୀ ବୋହୂ ତାର ଅତି ପାଖରେ ଅଛନ୍ତି ବୋଲି। ଯଶୋଦା ମା ଏବଂ ଚିକି ଯାହା ବି କରୁଛନ୍ତି, କେବଳ ଜେଜେମାଙ୍କ ଖୁସିକୁ ଫେରେଇ ଆଣିବା ପାଇଁ ଏବଂ ତା ସହିତ ଜେଜେମା ତା ଝିଅ ଜାନକୀ ସହିତ ତାର ନାତୁଣୀ ବୋହୂ ସିଆକୁ ଫେରି ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ଜେଜେମା ସେଥିପାଇଁ ଯଶୋଦା ମାଙ୍କୁ କୋଳେଇ ନଉଛି ଜାନକୀ ବୋଲି। ଦର୍ଶକ ବନ୍ଧୁ, ହେଲେ ଖୁବ ଜଲ୍ଦି ଯଶୋଦା ଏବଂ ଚିକିଙ୍କ ବିଷୟରେ ଭଲରେ ଜାଣିଯିବ ଜେଜେମା। ତ ସାଙ୍ଗମାନେ, ଆପଣଙ୍କ ମତାମତ କଣ ରହିଛି, ଆମକୁ କମେଣ୍ଟ କରି ଜଣେଇବାକୁ ଜମାରୁ ଭୁଲିବେନି।